परमेश्वर निकटକୁ ରାସ୍ତା। परमेश्वर ଆମମାନଙ୍କ ପାଇଁ ଗୋଟେ ରାସ୍ତା ବନାଇଛନ୍ତି। ତାଙ୍କଠାରେ ଯିବା ପାଇଁ ହେଲେ ଆମମାନେ ସଂସାର ପୃଥିବୀ ପ୍ରତ୍ୟେକ ଜୀବିତ ପ୍ରାଣୀକୁ ସୃଷ୍ଟି କରିଛନ୍ତି। ଆଦ୍ୟରେ ପରମେଶ୍ୱର ଆକାଶ ମୂଳ ପୃଥିବୀ ସୃଷ୍ଟି କଲେ। ଆକାଶ ପୃଥିବୀ ଦୃଶ୍ୟ ଅଦୃଶ୍ୟ ସ୍ୱର୍ଗପତି ସମସ୍ତ ତାଙ୍କ ଦ୍ୱାରା ସୃଷ୍ଟି ହେଲା। ସ୍ୱର୍ଗ ପୃଥିବୀ ସୃଷ୍ଟି ସ୍ଥାପ ଆସିବା ସ୍ୱର୍ଗ ମାତ୍ର ସେ ମନୁଷ୍ୟ ସନ୍ତାନଙ୍କୁ ପୃଥିବୀ ଦେଇଛନ୍ତି। ଯେତେବେଳେ ପରମେଶ୍ୱର ପୃଥିବୀ ମନୁଷ୍ୟକୁ ଅଧିକାର କରିବାକୁ ଦେଲେ, ସେହି ସମୟରେ ପୃଥିବୀ ସମସ୍ତ ବସ୍ତୁ ଏବଂ ପ୍ରାଣୀମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲା। ଆଦମ ହୱାଙ୍କୁ ପରମେଶ୍ୱର ଆଜ୍ଞାକୁ ଉଲ୍ଲଂଘନ କଲେ। ଆମେ କେବେ ମଧ୍ୟ ଶୈତାନ ସହ ଶୁଣିବା ଆବଶ୍ୟକ ନୁହେଁ। ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ନେଇ ଦିନରୁ କୃଷି କର୍ମ ରକ୍ଷା କରିବା ନିମନ୍ତେ ନିଯୁକ୍ତି କଲେ। ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସ୍ୱଚ୍ଛନ୍ଦ ଜ୍ଞାନ ଦାୟୀର ଭୋଜନ କରିବ ନାହିଁ। ଯେଉଁ ଦିନ ତାହା ଖାଇବ, ସେଦିନ ନିତାନ୍ତ ମରିବ। ସ୍ୱର୍ଗ ତାହାକୁ ଦୁଷ୍ଟ ଶୈତାନ ବୋଲି ମନେ କୁହାଯାଏ। ପରମେଶ୍ୱର ଆଜ୍ଞାକୁ ପରିମାଣ ଦେଲା ଓ ମିଥ୍ୟା କହିଲା। ସ୍ୱର୍ଗରାଣୀ କଲେ, ତୁମେମାନେ କୌଣସି ରୂପେ ମରିବ ନାହିଁ। ଏଥିରେ ନାରୀ ସେହି ବୃକ୍ଷର ସୁସ୍ୱାଦ ଉତ୍ପାଦନ ନୟନର ଲୋଭଜନକ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁର ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗରେ ସ୍ୱାମୀ ଦିଅନ୍ତେ ସେ ମଧ୍ୟ ତାହା ଖାଇଲେ। କଣ ହେଲା ଦେଖନ୍ତୁ। ଆଦମ ହବା ବହୁତ ଦିନ ଏଦନରେ ରହିପାରିଲେ ନାହିଁ। ଈଶ୍ୱର ଏଦନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକା ନିଦ ହୋଇଥାଏ ସେହି କୃଷିକର୍ମ ତାଙ୍କୁ ବିତ କଲେ। ସେ ଆଦମକୁ ତୋଳିଦେଲେ। ପୁଣି ଅମୃତ ବୃକ୍ଷର ଫଳ ରକ୍ଷା କରିବା ନିମନ୍ତେ ଏଦନରୁ ପୂର୍ବ ଦିଗରୁ ବଣ ଚତୁର୍ଦିଗରୁ ଘୂର୍ଣ୍ଣୟମାନ ତେଜୋମୟ ଖଡ଼ଗ ସ୍ଥାପନ କଲେ। ଯେତେବେଳେ ଆଦମ ହବା ପାପରେ ପଡ଼ିଲେ, ସେହି ଦିନର ମନୁଷ୍ୟ ସମାଜ ପାଇଁ ଦୁଃଖର ଦିନ ହୋଇ ଆସିଲା। ଯେପରି ଜଣେ ଲୋକ ଦ୍ୱାରା ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାର ମୃତ୍ୟୁ ସମସ୍ତ ଲୋକ ପ୍ରତି ଘଟିଲା। ସମସ୍ତେ ତ ପାପ କଲେ। କିଛି ମନରେ ରଖିବା ପାଇଁ ପ୍ରତ୍ୟେକ ଜଣ ପାପ ସହ ଉତ୍ପନ୍ନ ତାକୁ ଦିନେ ନା ଦିନେ ମୃତ୍ୟୁ ଭୋଗ କରିବାକୁ ପଡ଼ିବ। ପାପ ଦ୍ୱାରା ଆସିଅଛି। ସଦାପ୍ରଭୁ ଆମମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ ଏକମାତ୍ର ପୁତ୍ର ଜଗତକୁ ପଠାଇଲେ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣ ଲୋକମାନଙ୍କୁ ସମସ୍ତ ପାପରୁ ପରିତ୍ରାଣ କରିବେ। ମନୁଷ୍ୟ ସମାଜ ପ୍ରବେଶ କରିବା ନିମନ୍ତେ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କଲେ, କାରଣ ତାଙ୍କର ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ଈଶ୍ୱର ଦେବବନ୍ତ ହୋଇ ବାସ କରେ। ଯୀଶୁ ଖ୍ରୀଷ୍ଟ ଈଶ୍ୱର ମନୁଷ୍ୟ ଆଦ୍ୟର ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ସହିତ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେହି ବାକ୍ୟ ଦେବବନ୍ତ ହେଲେ, ଅନୁଗ୍ରହ ସତ୍ୟର ପୂର୍ଣ୍ଣ ହୋଇ ଆମ ମଧ୍ୟରେ ବାସ କଲେ। ଆଦି ଦ୍ୱାରା ଉକ୍ତ ବାକ୍ୟ ସଫଳ ହୁଏ। ସେ ନିମନ୍ତେ ଏହି ସମସ୍ତ ଘଟିଲା। ଜଣେ କନ୍ୟା ଗର୍ଭବତୀ ପୁତ୍ର ପ୍ରସବ କରି ତା ନାମ ଯୀଶୁ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମ ସହିତ ଈଶ୍ୱର। କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି। ତାଙ୍କ ସୁନ୍ଦର ଗାଧୁଆ ଯୋଗ ପୁଣି ତାଙ୍କ ନାମ ଆଶ୍ଚର୍ଯ୍ୟମନ୍ତ୍ରୀ, ପରାକ୍ରାନ୍ତ, ପରମେଶ୍ୱର, ଅନ୍ତକାଳୀନ ପିତା, ଶାନ୍ତିର ରାଜା ହେବ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ବଳି ବୁଦ୍ଧ ମନୁଷ୍ୟ ଶାବକ। ତାଙ୍କଠାରେ ପାପର ଲେଶ ମାତ୍ର ନଥିଲା। ଯେକୌଣସି ପାପ କଲେ ନାହିଁ। ମନୁଷ୍ୟ କୌଣସି ବଳିଦାନ ତାଙ୍କୁ ପାପରୁ ମୁକ୍ତ କରିପାରେ ନାହିଁ। କାରଣ ବତ୍ସଚ୍ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ସେ ଜଗତର ପାପ ବହି ନେଇଯାଆନ୍ତି। ଆମମାନଙ୍କର ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ନିଜର ବଳିଦାନ କଲେ। ଦୁଷ୍ଟ ମନୁଷ୍ୟ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କାଠ ଦ୍ୱାରା ନିର୍ମିତ କୁଶରେ କିଳି ବିଡ଼ି ମାରିଥିଲେ, କିନ୍ତୁ ଏହା ପରମେଶ୍ୱର ଇଚ୍ଛା ଅନୁସାରେ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଥିରେ ନିଜ ସମର୍ପିତ କଲେ, କାରଣ ଆପଣ ଏବଂ ମୋର ଜୀବନର ପାପର ରକ୍ଷା କରିପାରେ। ଯୀଶୁ କହିଲେ କି ମୋ ଠାରୁ ନେଇଯାଏ ନାହିଁ, ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାର ମୋର ଅଧିକାର ଅଛି, ତାହା ପୁନର୍ବାର ଗ୍ରହଣ କରିବାର ମୋର ଅଧିକାର ଅଛି। ମାନେ ପ୍ରଭୁଙ୍କର ମେଷ ରକ୍ତ ଦ୍ୱାରା ମୁକ୍ତି ଲାଭ କରିଅଛୁ। ତୁମର ପିତା ପୁରୁଷ ଠାରୁ ପ୍ରାପ୍ତ ପରମ୍ପରା ନିତ୍ୟାଚାର ବ୍ୟବହାର ବା ସୁନାର ପାଖ୍ୟରେ ଦ୍ୱାରା ମୁକ୍ତି ନ ହୋଇପାରୁ ନିଖୁନ୍ତ ନିଷ୍କଳଙ୍କ ନିଃଶାବକ ସଦୃଶ ଖ୍ରୀଷ୍ଟଙ୍କ ରକ୍ତରେ ମୁକ୍ତ ହୋଇଅଛୁ। ଅନ୍ୟ କୌଣସି ବଳିଦାନ ପାପ ମୋଚନ କରିପାରେ ନାହିଁ।
ଦେଖନ୍ତୁ, ଆମମାନେ ଏବେ ତାଙ୍କ ରକ୍ତ ଦ୍ୱାରା ଧାର୍ମିକତା ହେବାର ତାଙ୍କ କ୍ରୋଧର ରକ୍ଷା ପାଇବା ଯୀଶୁ ଆମ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। କାର୍ଯ୍ୟ ଯୀଶୁ ବିଶ୍ୱାସ କରି ରକ୍ଷା ପାଇଲେ ମୁଁ ସତ କରୁଛି ଆଜି ମୋ ସହିତ ପତିତ ହେବ। ଆମମାନେ ପାପୀ ଥିବା ସମୟରେ ସଦା ଖ୍ରୀଷ୍ଟ ଯେ ଆମମାନଙ୍କୁ ନିମିତ୍ତ ଯୀଶୁଙ୍କୁ ବିଶ୍ୱାସ କଲା ନାହିଁ ତେଣୁ ରକ୍ଷା ପାଇଲା ନାହିଁ। ଯିଏକି ତାଙ୍କଠାରେ ବିଶ୍ୱାସ କରୁଛି ଅନ୍ତର ଜୀବନ ପାଇଁ ପ୍ରାପ୍ତ ହୁଏ। କାରଣ ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଦ୍ୱିତୀୟ ପୁତ୍ରକୁ ଦାନ କଲେ ଯିଏକି ତାଙ୍କଠାରେ ବିଶ୍ୱାସ ବିନଷ୍ଟ ନ ଅନ୍ତ ଜୀବନ ପ୍ରାପ୍ତ ହୁଏ। ସେ ଆମମାନଙ୍କୁ ଅନ୍ଧକାର କ୍ଷମତାର ଉଦ୍ଧାର କରି ଆପଣା ପ୍ରିୟ ପୁତ୍ରର ରାଜ୍ୟରେ ସ୍ଥାନିତ କରି ତାଙ୍କଠାରୁ ଆମେ ପାପ କ୍ଷମା ପାଇଅଛୁ। ମୃତ୍ୟୁ ତାଙ୍କଠାରେ ନା ସ୍ୱର୍ଗଦୂତ ସ୍ତ୍ରୀ ଲୋକମାନେ ଉତ୍ତର ଦେଲେ ତୁମେମାନେ ଭୟ କର ନାହିଁ। ଯେଉଁ ପଶୁର ହାତ ଯୀଶୁକୁ ଅନ୍ୱେଷଣ କରୁଛ ତାହା ମୁଁ ଜାଣେ ସେ ଏଠାରେ ନାହାନ୍ତି କାରଣ ହୁଏତ ସେ ଉପରୁ ଉଠିଛନ୍ତି। ପୁଣି ସେ ସ୍ୱୟଂ ଯିବେ ଆମେ ମୃତ ହେଲୁ ଆମେ ଦେଖ ଆମେ ଯୁଗ ଯୁଗ ଜୀବିତ କାରଣ ଜୀବିତ ଆଉ ତୁମମାନେ ମଧ୍ୟ ଜୀବିତ ରହିବ। କାରଣ ଖ୍ରୀଷ୍ଟ ମୃତମାନଙ୍କୁ ବିଜୟ କଲେ ଏବଂ ମୃତ୍ୟୁ ଛୁଆ ବି ତାଙ୍କ ପାଖରେ ଅଛି ତେଣୁ ଆମେ ମୃତ୍ୟୁରୁ ଭୟ କରିବା କାରଣ ନାହିଁ। ମୁଁ ଭୀତ ହେବା ସମୟରେ ତୁମ ଉପରେ ନିର୍ଭର ରଖିବି କିନ୍ତୁ ନିତ୍ୟ ଜୀବ ହେବା ଉପରେ ଅତଏବ ତାଙ୍କ ଦ୍ୱାରା ଯେଉଁମାନେ ନିଷ୍ପତ୍ତି ନିଅନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ପରିତ୍ରାଣ ଦେବା ସକ୍ଷମ ଅଟନ୍ତି ତେଣୁ ସେମାନେ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଏହି ବାଲକ ଆପଣ ଅନନ୍ତ ଜୀବନ ପାଇପାରିବେ। ଆପଣ ଯେଉଁ ପଥ ମନୋନୀତ କରିଛନ୍ତି ଅନନ୍ତ ଜୀବନ ନା ଅନ୍ତ ମୃତ୍ୟୁ। କୃଷ୍ଣ ସହିତ ଅନନ୍ତ ଜୀବନ ପାଇବା ପାଇଁ ଏକମାତ୍ର ମାର୍ଗ ଯୀଶୁ ଖ୍ରୀଷ୍ଟ ସହିତ ତାଙ୍କ ପଥ ଅନନ୍ତ ମୃତ୍ୟୁ ଆଡ଼କୁ ଯାଇଥାଏ ଏବଂ ଅନନ୍ତ ଜୀବନ ପ୍ରକୃତ ପଥ ମନୋନୀତ କରିଅଛି। ଆପଣ କ'ଣ ମନୋନୀତ କରିବେ? ତୁମମାନେ କାହାର ସେବା କରିବେ? ଆଜି ମନୋନୀତ ତୁମମାନେ ତୁମ ବଂଶଜ ପୂର୍ବଜ ଜୀବନ ମନୋନୀତ କର। ପ୍ରଭୁ ଯୀଶୁ ଅନନ୍ତ ଜୀବନ ଆଡ଼କୁ ପଥ ତାଙ୍କ ସଦା କାହାଠାରୁ ପରିତ୍ରାଣ ନାହିଁ ଯାହାଦ୍ୱାରା ପ୍ରଭୁମାନଙ୍କୁ ପରିତ୍ରାଣ ହେବାକୁ ସ୍ଥଳ ମଧ୍ୟ କାହାର କୌଣସି ନାମ ଦିଆଯାଏ ନାହିଁ। ଏହି ସଦାପ୍ରଭୁଟା ଆମ ଛଡ଼ା ତ୍ରାଣକର୍ତ୍ତା ନାହିଁ। ଯଦି ଆମେ ଅନନ୍ତ ଜୀବନ ପାଇବାକୁ ଚାହୁଁ ତେବେ କାହିଁକି ଯୀଶୁକୁ ମନୋନୀତ କରିବା? ଯେ ଆସିଥିଲେ ସେ ଖ୍ରୀଷ୍ଟ ସେମାନେ ଯେପରି ଜୀବିତ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି କେବଳ ଆମମାନଙ୍କର ପ୍ରେମ କରିଛନ୍ତି ଆମମାନଙ୍କ ନିମନ୍ତେ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କଲେ। ଯୀଶୁଙ୍କର ରକ୍ତ ମାଂସ ଗଢ଼ା ହୋଇଥିବା ମନୁଷ୍ୟ ଧାରଣ କଲେ ଏତବେ ସନ୍ତାନ ରକ୍ତ ମାଂସ ସୌଭାଗ୍ୟ ହୋଇଥିବାର ମଧ୍ୟ ନିଜେ ସେପରି ସୌଭାଗୀ ହେଲେ ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଅର୍ଥାତ୍ ଶୟତାନ ବିନାଶ କରନ୍ତି ମୃତ୍ୟୁର ଯାବଜୀବନ ଦାସ ବନ୍ଧରେ ଥିବେ ସେମାନଙ୍କୁ ଉଦ୍ଧାର କରନ୍ତି କେବଳ ଯୀଶୁଙ୍କର ରକ୍ତ ଆମମାନଙ୍କ ପାପ ମୁକ୍ତ କାରଣ ରକ୍ତର ପ୍ରାଣ ଥାଏ। ଏହି ପ୍ରାଣ ଗୁଣର ରକ୍ତ ହିଁ ପ୍ରାୟଶ୍ଚିତ୍ତ କରେ। ଯୀଶୁଙ୍କର ରକ୍ତ ସମସ୍ତ ପାପମାନଙ୍କୁ ପରିଷ୍କାର କରେ ତାଙ୍କଠାରୁ ଆମମାନଙ୍କୁ ମୁକ୍ତି ପାପ କ୍ଷମା ପାଇଅଛୁ। ଯୀଶୁ ଖ୍ରୀଷ୍ଟ ହିଁ କେବଳ ମୃତମାନଙ୍କ ମଧ୍ୟରେ ବଞ୍ଚି ଉଠିଲେ। ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ଅତୀତ ହେଲା ପରେ କେବେ ମରିବେ ନାହିଁ ତ ଆମେ ଜାଣୁ କାରଣ ଉପରେ ମୃତ୍ୟୁ ଆଗତ ସମସ୍ତ ନିମନ୍ତେ ମୃତ୍ୟୁ ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ନିମନ୍ତେ ଜୀବନ ଯାପନ ନ କରି ସେମାନଙ୍କ ଯାପନ କରି ଅଳ୍ପ ମାତ୍ର ସମୟ ରହିଲା। ମୋତେ ଆଉ ଦେଖିବ ନାହିଁ ମାତ୍ର ତୁମେମାନେ ମୋତେ ଦେଖିବ କାରଣ ତୁମେମାନେ ମଧ୍ୟ ଜୀବିତ ରହିବ। ଯୀଶୁ ଖ୍ରୀଷ୍ଟ ଆତ୍ମା ପାଇବା ଆବଶ୍ୟକ ଦ୍ୱାରା ଆମମାନେ ଅନନ୍ତ ଜୀବନ ପାଇବା। ତୁମମାନେ ମଧ୍ୟ ଖ୍ରୀଷ୍ଟ ଘରୁ ସ୍ୱର୍ଗ ଉଠାଇଲେ ତାଙ୍କ ଆତ୍ମା ଯଦି ତୁମଠାରେ ବାସ କରନ୍ତି ତାହାର ତୁମମାନେ ଖ୍ରୀଷ୍ଟ ଯୀଶୁ ତୁମମାନଙ୍କୁ ବାସ ଆତ୍ମା ତୁମମାନଙ୍କୁ ମୃତ୍ୟୁ ଶରୀରକୁ ମଧ୍ୟ ଜୀବିତ କରିବେ। ଈଶ୍ୱର ଆତ୍ମା ଯଦି ତୁମଠାରେ ବାସ କରନ୍ତି ନାହିଁ ତାହେଲେ ତୁମମାନେ ଶରୀରରେ ବସରେ ଆତ୍ମା ବସୁଅଛ। ଯଦି କି ଖ୍ରୀଷ୍ଟଙ୍କଠାରେ ଆତ୍ମା ପାଇନଥାଏ ତେବେ ତାଙ୍କଠାରେ ନୁହେଁ। ଠିକ କହୁଛନ୍ତି ଆପଣ କର୍ମ ନିର୍ମଳ ସରଳ କି ନାହିଁ? ଗୋଟିଏ ସାନ ପିଲା ସଦା କର୍ମ ଦ୍ୱାରା ଆପଣଙ୍କୁ ପରିଚୟ ଦିଏ। ଯୀଶୁ ଶିଶୁମାନଙ୍କୁ ପ୍ରେମ କରନ୍ତି। ଯୀଶୁ ସେମାନଙ୍କୁ ଆପଣ ପାଖକୁ ଡାକି କହିଲେ ଶିଶୁମାନଙ୍କ ନିକଟକୁ ଆସିବାକୁ ଦିଅ ମନା କର ନାହିଁ କାରଣ ଈଶ୍ୱର ରାଜ୍ୟ ପାଇଗଲେ ଲୋକମାନେ ମଧ୍ୟରେ ଗୋଟିଏ ବିନଷ୍ଟ ହୁଏ। ଏହା ତୁମମାନଙ୍କ ସତ୍ୟ ଇଚ୍ଛା ନୁହେଁ ଯେ ଆପଣ କିଏ ଯେଉଁଠାରେ ରହନ୍ତି କ'ଣ କରନ୍ତି। ଯୀଶୁ ଆପଣ ପ୍ରେମ କରନ୍ତି ଆପଣଙ୍କ ପାଇଁ ମରିଛନ୍ତି ଆଉ ସେ ମଧ୍ୟ ଆପଣଙ୍କ ପ୍ରେମ ଚାହାନ୍ତି। ଆପଣଙ୍କ ପ୍ରେମ ଯୀଶୁ ଆଜ୍ଞା ମାନି ତାଙ୍କ ପ୍ରଦର୍ଶନ କରିପାରିବେ। ଯଦି ତୁମେମାନେ ମୋତେ ପ୍ରେମ କର ତାହେଲେ ମୋର ଆଜ୍ଞା ସବୁ ପାଳନ କର। ଯୀଶୁ ପଥ ଆପଣ କିପରି ପାଇବେ? ସ୍ୱୀକାର କରନ୍ତୁ ଯେ ଆପଣ ଜଣେ ପାପୀ ସମସ୍ତ ପାପ କରୁଛନ୍ତି ଈଶ୍ୱରଙ୍କର ଗୌରବର୍ତ୍ତୀ ଅଛନ୍ତି। ଯୀଶୁ ଦ୍ୱାରା ଈଶ୍ୱର ଦୂରବର୍ତ୍ତୀ ହୁଅନ୍ତୁ ମଧ୍ୟ ସ୍ୱଚ୍ଛନ୍ଦ ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ମଧ୍ୟସ୍ଥ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ ନିକଟବର୍ତ୍ତୀ ହୁଅନ୍ତି ସେମାନେ ସେ ସମ୍ପୂର୍ଣ୍ଣ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି ତେଣୁ ସେମାନେ ମୋତେ ନିବେଦନ କରିବାର ସେ ନିତ୍ୟ ଜୀବିତ। ଯୀଶୁ କହିଲେ ସେମାନେ ମୋ ନିକଟକୁ ଆସିବେ ଆଉ ମୁଁ ସେମାନଙ୍କୁ କୌଣସି ପ୍ରକାର ବାହାର କରିଦେବି ନାହିଁ। ଆପଣ ପାପ ପାଇଁ କ୍ଷମା ମାଗନ୍ତୁ। ଯେତେଟା ଲୋକ ସମସ୍ତଙ୍କୁ ଚାଲିବା ପାଇଁ ଈଶ୍ୱର ପ୍ରସାଦ ଦେଖିଲେ କେବଳ ମୁଁ ବୋଲି ଯେପରି କେତେକ ଭାବନ୍ତି
ଆପଣ ପ୍ରତି ବିଶ୍ୱାସ କରିବା ମୋ କଥା ନାହିଁ, କିନ୍ତୁ ଯେପରି କେହି ବି ନଷ୍ଟ ନ ହୁଅନ୍ତି ବରଂ ସମସ୍ତ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରେ ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଆପଣ ପାପ ସ୍ୱୀକାର କରନ୍ତୁ। ତଳେ ଦୁଇ ଧାଡ଼ିରେ ଜହନ୍ନମ ଲେଖନ୍ତୁ, ଯାହା ଉପରେ ପ୍ରାର୍ଥନା କରୁଥିବା ଅବସ୍ଥାରେ ଲେଖାଯାଇଛି, ଆପଣ ପାପ ଛାଡ଼ିବାକୁ ଦିଅନ୍ତୁ। ଛାଡ଼ିବା ଅର୍ଥ ପରିତ୍ୟାଗ କରି ପୁନରାବୃତ୍ତି ନ କରିବା। ଯେ ଆପଣ ଅଧର୍ମଶ୍ଚାତ ନ କରି ସେ ମଙ୍ଗଳ ପାଇନେ, ମାତ୍ର ଯେ ଲୋକ ସ୍ୱୀକାର କରି ଛାଡ଼ି ସେ ଦୟା ପାଇ ମନ୍ଦଠାରୁ ଦୂର ଓ ସୁକର୍ମ କରନ୍ତୁ ବାସ କର। ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ। ତେଣୁ ଯଦି ତୁମେ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି କରିବା, ଈଶ୍ୱର ତାଙ୍କୁ ମୃତ୍ୟୁମାନଙ୍କ ମଧ୍ୟରୁ ଉଠାଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପାଇବ। ପୃଷ୍ଠରେ ବିଶ୍ୱାସ କର, ତାହେଲେ ତୁମମାନେ ସପରିବାର ପରିତ୍ରାଣ ପାଇବ। ଅନୁଗ୍ରହ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇ, ଯଥା ତୁମର ନିଜଠାରୁ ହୋଇନାହିଁ, ତାହା ଈଶ୍ୱର ଦାନ, କ୍ରିୟାକ୍ରମ ନୁହେଁ, ଯେପରି କେହି ଦର୍ପ ନ କରେ। ଯୀଶୁଙ୍କୁ ଆପଣ ହୃଦୟରେ ଜୀବନରେ ବିଶ୍ୱାସ କରନ୍ତୁ। କେବଳ ଆପଣ ହୃଦୟ ଖୋଲି ପ୍ରଭୁ ଯୀଶୁଙ୍କୁ ଆମନ୍ତ୍ରଣ କରିପାରିବେ। ଯୀଶୁ କହିଲେ, ଦେଖ ଆମେ ଦ୍ୱାର ନିକଟରେ ଠିଆ ହୋଇ ଦ୍ୱାରମାନେ ଡାକୁଛୁ। କେହି ଯଦି ଆମ ସ୍ୱର ଶୁଣି ପାଇଥାଏ, ତାହେଲେ ଆମେ ପ୍ରବେଶ କରିବୁ, ତା ଯିବୁ, ପୁଣି ଆମେ ତା ସହିତ ଭୋଜନ କରିବୁ, ସେ ଆମ ସହିତ ଭୋଜନ କରିବେ। ଯେତେ ଲୋକ ତାଙ୍କର ନାମ ପ୍ରବର୍ତ୍ତାରେ, ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କରି ସେ ସମସ୍ତଙ୍କୁ ଈଶ୍ୱର ସନ୍ତାନଙ୍କୁ ଅଧିକାର ଦେଲେ। ଏହି ପ୍ରକାର ପ୍ରାର୍ଥନା ଏକ ପ୍ରାର୍ଥନା। ଯଦି ଆପଣ କେବେ ପ୍ରାର୍ଥନା କରିନାହାନ୍ତି, ବର୍ତ୍ତମାନ ପ୍ରାର୍ଥନା ସହାୟ ଚାହୁଁଛନ୍ତି, ନିମ୍ନତରେ ପ୍ରାର୍ଥନା ମାର୍ଗ ପଦଦର୍ଶକ ରୂପେ ଦେଇପାରିବେ। ପ୍ରିୟ ପ୍ରଭୁ ଯୀଶୁ, ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ମୋର ପାପ ପାଇଁ କ୍ରୁଶରେ ବଳି ହେଲ। ମୋର ପାପର କ୍ଷମା ମାଗୁଛି। ମୋର ହୃଦୟରେ ଆସ, ସର୍ବଦା ବାସ କର। ମୁଁ ବିଶ୍ୱାସ କରୁଛି ଆଜି ମୋର ହୃଦୟ ପବିତ୍ର କରିଛି। ପ୍ରଭୁ ଯୀଶୁ, ତୁମେ ମୋର ଉଦ୍ଧାରକର୍ତ୍ତା ଓ ପରିତ୍ରାଣକର୍ତ୍ତା ଅଟ। ଯୀଶୁ, ଯଦି ଆମମାନଙ୍କ ହୃଦୟରେ ଅଛନ୍ତି, ଆପଣ ସୁରକ୍ଷିତ ଅଛନ୍ତି। ଈଶ୍ୱର ଆମମାନଙ୍କୁ ଜୀବନ ଦେଇଛନ୍ତି। ସେ ଜୀବନ ତାଙ୍କର ପୁତ୍ରକୁ ପାଇ ସେ ଜୀବନ ପାଇଅଛି। ବାକ୍ୟ ବିଶ୍ୱାସ କରି ସେ ଅନ୍ତ୍ୟ ଜୀବନ ପ୍ରାପ୍ତ ହୋଇଛି। ମୃତ୍ୟୁରୁ ଅତିକ୍ରମକୁ ଜୀବନ ପ୍ରବେଶ କରିଛି। ଶରୀରଠାରୁ ପୃଥକ ହୋଇ ଆପଣ ପ୍ରଭୁ ବାସ କରୁଛନ୍ତି। ନିକଟତର ଈଶ୍ୱର ଖ୍ରୀଷ୍ଟ କ୍ଷମା ପାଇଛନ୍ତି ଏବଂ ବିଶ୍ୱାସ କରି ପ୍ରଭୁ ଯୀଶୁ ଆପଣ ଉଦ୍ଧାରକର୍ତ୍ତା। ତାହେଲେ ଦେଖନ୍ତୁ କିପରି ଯୀଶୁଙ୍କୁ ଅନୁଗମନ କରିବେ। ବାଇବେଲ ପଠନ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃସୃତ ଅନୁଯୋଗ, ସଂଶୋଧନ, ଧାର୍ମିକ ସମୁଦାୟ ଶାସନ ନିମିତ୍ତ ଉପକାରୀ। ଯେକୌଣସି ସମୟରେ ପ୍ରାର୍ଥନା ଦ୍ୱାରା ଆମ ଜୀବନ ମହତ୍ କାର୍ଯ୍ୟ ନିମିତ୍ତ ପ୍ରଭୁ ଆପଣ ଧନ୍ୟବାଦ ଦିଅନ୍ତୁ। ଆମ ପାଇଁ ଯେଉଁ ଆତ୍ମାର ବଞ୍ଚାଇଲେ ତାହା ମହିମା କର। ସମସ୍ତ ପ୍ରାର୍ଥନା ସେ ଆମମାନଙ୍କୁ ପିତାଙ୍କ ମାଗିବେ, ତେବେ ମୋ ନାମରେ ତୁମମାନଙ୍କୁ ତାହା ଦେବେ। ତୁମମାନଙ୍କ ସତ୍ୟମାନଙ୍କୁ ପ୍ରେମ କର, ଯେଉଁମାନଙ୍କୁ ତୁମେ ଜାଣ ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯୀଶୁମାନେ କହିଲେ, ତୁମେମାନେ ଏହି ପ୍ରାର୍ଥନା ଏହି ଆମର ସର୍ବ ତୁମ ନାମ ପବିତ୍ର, ମାନେ ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗ ସେପରି ତେବେ ତୁମେ ଇଚ୍ଛା ସଫଳ ହେବ। ଆଜି ଆମମାନଙ୍କୁ ବୁଝି ନାହାନ୍ତି, ଆପଣ ଆପଣ ଅପରାଧ କ୍ଷମା କରିଛ, ସେପରି ଆମମାନଙ୍କ ଅପରାଧ କ୍ଷମା କର, ପରୀକ୍ଷାରେ ଆମମାନଙ୍କୁ ଆଣୁ ନାହିଁ। ମନ୍ଦିର ରକ୍ଷା ଜଣେ ରାଜା ପରାକ୍ରମ ଯୋଗ ମୋର ପ୍ରଭୁ ଦୋଷ ଆଜ୍ଞା ଆମମାନଙ୍କୁ କି ପ୍ରକାର ଜୀବନ ଭିତରେ ପ୍ରଥମ ଚାରିଟି ଆଜ୍ଞା ଈଶ୍ୱର ପ୍ରତିକ୍ରିୟା ଆମ କୌଣସି ଦେବତା ହେବ ନାହିଁ। ତୁମେ ଆମ ନିମନ୍ତେ କୌଣସି ଖୋଦିତ ନିର୍ମାଣ କରିବ ନାହିଁ। ତୁମେ ଆମର ସଦାପ୍ରଭୁ ଈଶ୍ୱର ନାମ ତାହେଲେ ଆମର ବିଶ୍ରାମ ପବିତ୍ର ପାଳନ ଶେଷ ଛଅ ଆଜ୍ଞାରେ ମଣିଷ ପ୍ରତି ତୁମେ ଆମର ପିତା ମାତାଙ୍କୁ ସମାଦର କର, ହତ୍ୟା କରିବ, ବିଚାର କରିବ ନାହିଁ, ତୁମେ ଚୋରି କରିବ ନାହିଁ, ତୁମେ ମିଥ୍ୟା ଦେବ ନାହିଁ, ସୁଲଭ କରିବ ନାହିଁ, କୌଣସି ଆଜ୍ଞା ପାଳନ କରିବା ଦ୍ୱାରା ଦୁଇଟି ସବୁଠାରୁ ବଡ଼ ଆଜ୍ଞା। ତୁମେ ସମସ୍ତଙ୍କ ସମସ୍ତ ପ୍ରାଣ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବା, ଆପଣ ପ୍ରତି ପ୍ରେମ କରିବ। ସବୁଠାରୁ ପ୍ରେମ ଶ୍ରେଷ୍ଠ। ମନୁଷ୍ୟ ଦୂତମାନଙ୍କ ଭାଷାରେ କଥା, କିନ୍ତୁ ମୋର ପ୍ରେମ ନଥାଏ ତେବେ ଶବ୍ଦକାର ଘଣ୍ଟା ଝମଝମ କର ତାଳି ସ୍ୱର କହିଛି। ପୁଣି ପର୍ବତ ସ୍ଥାନାନ୍ତ କରିବାନି ମୋର ସମ୍ପର୍କ ଥାଏ। ମୋର ପ୍ରେମ ନଥାଏ ତେବେ କିଛି ନୁହେଁ। ଯଦି ମୁଁ ତୁମମାନଙ୍କୁ ଭୋଜନ କରେ ମୋର ସର୍ବସ୍ୱ, ପୁଣି ମୋର ଶରୀର ଦଗ୍ଧ କରେ। ଈଶ୍ୱର ପ୍ରକୃତ ସନ୍ତାନ ଅତଏବ ଫଳ ଦ୍ୱାରା ସେମାନେ ଜୀବନ ଆତ୍ମାର ଆନନ୍ଦ, ପ୍ରେମ, ଶାନ୍ତି, ଦୀର୍ଘ ପଦାର୍ଥ ବିଶ୍ୱସ୍ତ ମଧୁରତା ସନ୍ତାନ ନିମାନଙ୍କୁ କ୍ଷମା କରେ, କାରଣ ଯଦି ତୁମମାନଙ୍କ ମଣିଷ ଅପରାଧ କ୍ଷମା କରିବେ, ତୁମମାନଙ୍କ ପିତା ମଧ୍ୟ ଅପରାଧ କ୍ଷମା। ସପ୍ତମ ସଦାବେଳେ ମିଥ୍ୟାବାଦୀ ଜିହ୍ବା, ନିର୍ଦୋଷ ରକ୍ତପାତ, ଅନିଷ୍ଟ ଚିନ୍ତା, ଅହଙ୍କାରକୁ କର୍ମ କରିବା, ବେଗମାଚରଣ, ମିଥ୍ୟା ସାକ୍ଷୀ, ମିଥ୍ୟା କୁହାଯିବ, ଏମାନଙ୍କ ବଳ ନାହିଁ। ଶରୀର କାର୍ଯ୍ୟଗୁଡ଼ିକ ଜାଣ, ବ୍ୟଭିଚାର, ଅସୁସ୍ଥ କାମ, ସତର୍କତା, ବିଦ୍ୱେଷ, ସ୍ୱାର୍ଥପର, ଦଳବଦ୍ଧ, ଈର୍ଷା, ରଙ୍ଗରସ ଇତ୍ୟାଦି। ପ୍ରଭୁର ଯେଉଁମାନେ କହିଛି, ଯେଉଁମାନେ ଏସବୁ କର୍ମ କରନ୍ତି ସେମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ। ଯୀଶୁ ଆପଣଙ୍କୁ ଶୁଦ୍ଧ କରନ୍ତୁ। ତୁମର ମଧ୍ୟରେ କେହି ଏ ପ୍ରକାର ଥିଲ, କିନ୍ତୁ ଯୀଶୁଙ୍କର ନାମରେ ଏବେ ଧତ ହୋଇଅଛ ଓ ପବିତ୍ର ପଦ ଧାର୍ମିକ ନିବୃତ୍ତ ନରକର ବାସ୍ତବ ସ୍ଥାନ। ପ୍ରଭୁ ଯୀଶୁ ବିଶ୍ୱାସ କରନ୍ତୁ ଏବଂ ସେ ଜୀବନ ପୁସ୍ତକ ନାମ ଲେଖିବେ। ଜୀବନ ପୁସ୍ତକ ଲେଖା ନ ହୋଇ ନ ଦେଲା, ତାକୁ ଅଗ୍ନିର ହ୍ରଦରେ ପକାଗଲା।
କେବଳ ଯୀଶୁ ହିଁ ପରମେଶ୍ୱର ନିକଟରେ ପତ ଈଶ୍ୱରଙ୍କର ଗନ୍ତ ଜୀବନ ଯେମିତି ସେଇ ଜୀବନ ତାଙ୍କ ପୁତ୍ର ଠାରୁ ଅଛି ତାଙ୍କ ପାପର ବେତନ ମୃତ୍ୟୁ କିନ୍ତୁ ଈଶ୍ୱରଙ୍କ ଦାନ ପ୍ରଭୁ ଯୀଶୁ ସୌଭାଗ୍ୟତାର ଅନ୍ତ ଜୀବନ ପୁତ୍ର ବିଶ୍ୱାସ କରୁ ସେ ଅନ୍ତ ଜୀବନ ପ୍ରାପ୍ତ ହୋଇଯିବ ଅନ୍ତ ପୁତ୍ରକୁ ମାନିକରି ସେ ଜୀବନ ଦେଖିବ ନା ଈଶ୍ୱର କଦବାତ ହୋଇଥିବ ଯେ ତାଙ୍କର ମୁଁ ବତ ସତ୍ୟ ଜୀବନ ମୋର ଦେଇ ନଗରେ କେହି ମଧ୍ୟ ପିତାଙ୍କ ନିକଟରେ ଯାଇପାରେ ନାହିଁ ସ୍ୱର୍ଗ ବାସ୍ତବିକ ସ୍ଥାନ ଦେହରେ ଆମେ ବିଶ୍ୱାସ ସେମାନଙ୍କ ସଙ୍ଗରେ ରହିବେ ମୃତ୍ୟୁ ଘଟିବ ନାହିଁ କ୍ରୋଧ ନା ବ୍ୟଥା ରହିବ ନାହିଁ ସ୍ୱୟଂ ସିଂହାସନ ଆମେ ସମସ୍ତ ନୂତନ କରିଅଛୁ ଦର୍ଶନ ପକାଇ ସେ ପ୍ରାଚୀନ ସୂର୍ଯ୍ୟ କଦମଣି ବିଶ୍ୱାସୀମାନ କଠୋର ନିର୍ମାଣ ପାଇଁ ତୁମର ହୃଦୟ ଉଦ୍ବିଗ୍ନ ହେଉ ତୁମ ଘରେ ଗ୍ରସ୍ତ ନ ହୋଇ ଈଶ୍ୱର ମୋ ଠାରେ ମଧ୍ୟ ବିଶ୍ୱାସ କର ଈଶ୍ୱର ମାନଙ୍କୁ ଜଣା ତୁମମାନେ ସମୁଦାୟ ଜଗତ ଯାଇ ସମସ୍ତ ମାନେ ସୁସମାଚାର ଘୋଷଣା କର এই ବାକ୍ୟ ପରମେଶ୍ୱର ସନ୍ତାନ ନିମନ୍ତେ ବାକ୍ୟ ଆମେ ଯଦି କେବେ ଛାଡ଼ିବା ନା ଆମେ ତୁମ କେବେ ତୁମ ସହିତ ଗତି ତୁମ ରକ୍ଷା କରିବା ଆପଣ ତାଙ୍କ ସହିତ କେହି ତାହା ଗ୍ରହଣ କରିପାରିବୁ ନାହିଁ ତୁମେ ମୋର ଉପରେ ବିଶ୍ୱାସ ଥାଅ ସେଥିରେ ଆମେ ତୁମକୁ ଜୀବନରୁ ଅନ୍ଧକାର କହି ବସିଲେ ସଦା ଦୀର୍ଘ ପ୍ରାର୍ଥନା କରି ଆମେ ତୁମକୁ ଉତ୍ତର ଦେବା ପ୍ରଭୁଙ୍କ ଲୋକ ପ୍ରଥମଟେ ଆମେ ଯେତେ ଲୋକ ଜୀବିତ ରହିବା ଅଷ୍ଟୁତି ପ୍ରଭୁଙ୍କ ସହିତ ତାଙ୍କୁ ମଙ୍ଗଳ ସୁଧି ମଣ୍ଡିତ ସାବଧାନ ହୋଇଥାଉ ଜାଗି ରହ କିପରି ଫେରିବେ ମେଘମାଳ ଆଗମନ କରୁଛନ୍ତି ଭଣ୍ଡ ଖ୍ରୀଷ୍ଟ ଭଣ୍ଡ ଖ୍ରୀଷ୍ଟ ସେଠାରେ ବୋଲି କହିବେ ତୁମେ ସେମାନଙ୍କୁ ବିଶ୍ୱାସ କର କାରଣ ଭାବତୀ ମାନେ ମହାଚିନ ଅଦ୍ଭୁତ କର୍ମ ଦେଖିବା ସମ୍ଭବତଃ ମନ୍ତ୍ର ଯୀଶୁ ଶୀଘ୍ର ମଙ୍ଗଳ ଆସିବେ କାରଣ ବିଜୁଳି ଯେପରି ପଞ୍ଚ ଦେଖାଯାଏ ସେପରି ମନୁଷ୍ୟ ପୁତ୍ର ଆଗମନ କରିବେ ପ୍ରେଜ୍ ଦ ଲର୍ଡ